ଆମମାନେ ସମସ୍ତେ ଜାଣିଛେ ଯେ ଗତ 20 ତାରିଖ ଏବଂ 21 ତାରିଖରେ ଯେଉଁଭଳି ଭାବରେ ଅଦିନିଆ ବର୍ଷା ହେଲା ଏବଂ ଏହି ବର୍ଷାରେ ଯେଉଁମାନେ ବିଶେଷ କରି ଆମ ଅଞ୍ଚଳ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଏବଂ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯେଉଁଭଳି ଭାବରେ ଅଦିନିଆ ବର୍ଷା ଯୋଗୁଁ ଚାଷୀମାନଙ୍କର ବ୍ୟାପକ ଫସଲ ହାନି ଘଟିଲା, ବିଶେଷ କରି ଧାନ ଉପରେ ନିର୍ଭର କରୁଥିବା ଆମ ଅଞ୍ଚଳର ଚାଷୀମାନେ ଅତ୍ୟନ୍ତ କ୍ଷତିଗ୍ରସ୍ତ ହେଲେ। ଆମେମାନେ ସମସ୍ତେ ଜାଣିଛେ ଯେ ଗତ କିଛି ଦିନ ଧରି ରାଜ୍ୟ ସରକାର ବିଭିନ୍ନ ସ୍ତରରେ ବାରମ୍ବାର ବିଭିନ୍ନ ପ୍ରଚାର କରୁଛନ୍ତି ଯେ 14447 ନମ୍ବରରେ ଆପଣମାନେ ଫୋନ କରନ୍ତୁ ଏବଂ ଫୋନ କରି ଆପଣଙ୍କର ଅଭିଯୋଗ ପଞ୍ଜୀକରଣ କରନ୍ତୁ। କିନ୍ତୁ ଦେଖାଯାଉଛି ଗତ 3 ଦିନ ଧରି ବିଭିନ୍ନ ଚାଷୀମାନେ ବିଭିନ୍ନ ଅଞ୍ଚଳର ଆମମାନଙ୍କୁ ଫୋନ କରିକି ଅବଗତ କରୁଛନ୍ତି, ଜଣାଉଛନ୍ତି ଯେ ସେମାନଙ୍କର ଗ୍ରିଭାନ୍ସ ରେଜିଷ୍ଟ୍ରେସନ ହେଇପାରୁନାହିଁ। ଏବଂ ଅନ୍ୟପଟରେ ଯଦି ଆପଣମାନେ ଦେଖିବେ ଯେ ରାଜ୍ୟ ସରକାର, ଯାହା ମୁଁ ଗତ 3 ଦିନ ତଳେ ତିର୍ତ୍ତୋଲ ତହସିଲଦାରଙ୍କ ସହିତ କଥା ହଉଥିଲି, ତହସିଲଦାର ମହୋଦୟ କହୁଥିଲେ ଯେ ରାଜ୍ୟ ସରକାର ଗୋଟେ ଚିଠି କରିଛନ୍ତି ଏବଂ ସେଥିରେ ଜିଲ୍ଲା କୃଷି ଅଧିକାରୀ ମଧ୍ୟ ସେମାନଙ୍କର କୋଅର୍ଡିନେସନ ଟିମରେ ଅଛନ୍ତି। ଆଉ ସେମାନଙ୍କର କଥା ଥିଲା ଯେ ଯେଉଁ ଅଞ୍ଚଳରେ 33% କ୍ଷତିଗ୍ରସ୍ତ ହେଇଥିବ ଧାନ ଚାଷ, ତାହେଲେ ସେ ଅଞ୍ଚଳ ଧାନ କ୍ଷତିଗ୍ରସ୍ତ ପରିଚାଳନା କ୍ଷେତ୍ରରେ ସେମାନଙ୍କୁ ଆର୍ଥିକ ଅନୁକମ୍ପା ପ୍ରଦାନ କରାଯିବ। କିନ୍ତୁ ଦେଖାଯାଉଛି ଯେ ବିଭିନ୍ନ ଅଞ୍ଚଳରେ ଯେଉଁମାନେ ପ୍ରକୃତ ଚାଷୀ, ଯେଉଁମାନେ ଚାଷ କାମ କରୁଛନ୍ତି ଏବଂ ଯେଉଁମାନେ ଭାଗ ଚାଷୀ, ଯେଉଁମାନେ ଭାଗ ଚାଷ କରି ନିଜର ଜୀବିକା ନିର୍ବାହନ କରୁଛନ୍ତି, ପ୍ରକୃତ ପକ୍ଷେ ସେମାନଙ୍କର ଧାନ କ୍ଷତିଗ୍ରସ୍ତ ହେଇଛି। ଧାନ ବିଲରେ ପାଣି ଏପର୍ଯ୍ୟନ୍ତ ବି ବର୍ଷା ଛାଡ଼ିଲାଣି, ଆସି ପାଖାପାଖି 5 ଦିନ 6 ଦିନ ହେବ, କିନ୍ତୁ ଏପର୍ଯ୍ୟନ୍ତ ବି ପାଣି ଲହଡ଼ା ମାରୁଛି। ଅନ୍ୟପଟରେ ଧାନ ଗଜା ହୋଇଛି, କିନ୍ତୁ ରାଜ୍ୟ ସରକାରଙ୍କର କେବଳ ପବ୍ଲିକ ସିଟି ଷ୍ଟଣ୍ଟ ଯୋଉ କରାଯାଉଛି ଯେ ସରକାର ଖାଲି ବାରମ୍ବାର ପ୍ରଚାର ସର୍ବସ୍ୱରେ ମାତିଛନ୍ତି ଯେ ବିଗତ ଦିନରେ ସରକାର ଏମିତି ପରିସ୍ଥିତି କରିଥିଲେ ଯୋଉ କଥା କେବଳ ଏସି ରୁମରେ ଥିଲା। ବର୍ତ୍ତମାନ ସରକାର କହୁଛନ୍ତି ଯେ ଆମେ ଲୋକଙ୍କ ପାଖକୁ ଯାଉଛୁ, କିନ୍ତୁ ପ୍ରାକ୍ଟିକାଲି ଲୋକଙ୍କର ସମସ୍ୟାର ସମାଧାନ ଦିଗରେ ଯୋଉ କାର୍ଯ୍ୟକ୍ରମ କରିବା କଥା ସେ କଥା ବାସ୍ତବରେ କରାଯାଉ ନାହିଁ। 33% ଯଦି କଥା କୁହାଯାଏ, 33% ଗୋଟେ ନିର୍ଦ୍ଦିଷ୍ଟ ରେଭିନ୍ୟୁ ଭିଲେଜ ୱାଇଜ ଯୋଉ ଇନକ୍ୱାରି କରାଯିବ, ସେମିତି କରାଗଲେ ମଧ୍ୟ ଚାଷୀମାନେ ପ୍ରାକ୍ଟିକାଲି ସେମାନେ ଯୋଉ ଅନୁଦାନ ପାଇବା କଥା ସେ ଅନୁଦାନରୁ ବଞ୍ଚିତ ହେବେ। କାହିଁକିନା ଇଣ୍ଡିଭିଜୁଆଲି ଯୋଉମାନେ ଚାଷ କ୍ଷେତ୍ରରେ ନିର୍ଭର କରି ଚାଷ କରିଛନ୍ତି, ସେମାନଙ୍କର ଚାଷ କ୍ଷେତ୍ରରେ ଏବେ ବି ସେ ଧାନ ସେମିତି ପାଣିରେ ପଡିକି ରହିଛି, ବହୁ ଜାଗାରେ ଗଜା ହେଇଗଲାଣି। ସେମାନେ କିପରି ଭାବରେ ଅନୁକମ୍ପା ରାଶି ପାଇବେ ତା ପାଇଁ ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି। ତେଣୁ ଇଣ୍ଡିଭିଜୁଆଲ କ୍ଷତି ଉପରେ ସରକାର ଗୁରୁତ୍ୱ ଦେବା ଦରକାର। କେବଳ ପ୍ରହସନ କରା ନଯାଉ। 33% ର କଥା କହି ସରକାର କାହାକୁ କ୍ଷତିପୂରଣ ଦେବେ ନାହିଁ। ଏବଂ ବିଗତ ଦିନରେ ଯୋଉ କ୍ରପ ଇନ୍ସୁରାନ୍ସ ର କଥା ସରକାର ବାରମ୍ବାର କହୁଛନ୍ତି, କ୍ରପ ଇନ୍ସୁରାନ୍ସ ଲୋକମାନେ ମଧ୍ୟ ବିଗତ ଦିନରେ କରିଥିଲେ, ଏବେ ବି କରିଛନ୍ତି, କିନ୍ତୁ ଯୋଉ ଇନ୍ସୁରାନ୍ସ ଯୋଉ ବୀମା କମ୍ପାନୀ କୃଷକ ମାନଙ୍କ କତିରୁ ଟଙ୍କା ନେଲା, କିନ୍ତୁ କୃଷକ ମାନଙ୍କର କ୍ରପ ଯେତେବେଳେ ନଷ୍ଟ ହେଇଗଲା, ଯେତେବେଳେ ସେମାନଙ୍କର ଶସ୍ୟ ଅମଳ ହେଇପାରିଲା ନାହିଁ, ସେମାନେ କିନ୍ତୁ ବିଗତ ଦିନରେ ମଧ୍ୟ କୌଣସି ଅନୁକମ୍ପା ରାଶି ପାଇପାରିଲେ ନାହିଁ। ବର୍ତ୍ତମାନ ଯୋଉ ସମୟ ଆସିଛି, ରାଜ୍ୟ ସରକାର ଏହାକୁ ତ୍ୱରିତ ଭାବରେ ଏ କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରିବା ଦରକାର। ଇଣ୍ଡିଭିଜୁଆଲ ରକମରେ ଯୋଉମାନଙ୍କର କୃଷି କ୍ଷେତ୍ରରେ ସେମାନଙ୍କର ଧାନ ଫସଲ ନଷ୍ଟ ହେଇଛି, ସେମାନଙ୍କର ତଦନ୍ତ କରାଯାଉ ଏବଂ ସେମାନଙ୍କୁ କିପରି ଭାବରେ ଯୋଗ୍ୟ ବିବେଚିତ କରି ସେମାନଙ୍କୁ ତାଙ୍କର ଆର୍ଥିକ ଅନୁଦାନ ରାଶି, ଅନୁକମ୍ପା ରାଶି ପ୍ରଦାନ କରାଯାଉ। 33% ର କଥା କିଛି ଉଠା ନଯାଉ, କାହିଁକିନା 33% ର କଥା କହି ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଅଣଦେଖା କରିବା ପାଇଁ ଯୋଉ ସରକାର ଯୋଉ ଅଭିନବ ଯୋଜନା ଚିନ୍ତା କରିଛନ୍ତି।